ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ପୃଥିବୀ ପୃଷ୍ଠରେ ଅନେକ ଅଦ୍ଭୁତ ଜୀବମାନ ରହିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଳଭାଗରେ ରୁହନ୍ତି ତ ଆଉ କିଛି ସ୍ଥଳଭାଗରେ। ଏଥିସହିତ ଏମିତି କିଛି ଜୀବ ଅଛନ୍ତି, ଯେଉଁମାନେ ଉଭୟ ଜାଗାରେ ରହିଥାନ୍ତି। ଆଉ ବେଙ୍ଗ ହେଉଛି ସେମାନଙ୍କ ମଧ୍ୟରୁ ଜଣେ ଅଦ୍ଭୁତ ପ୍ରାଣୀ, ଯିଏକି ଜଳସ୍ଥଳ ଉଭୟ ଜାଗାରେ ରହିଥାଏ। ତେବେ ଆପଣମାନେ ଏହି ବେଙ୍ଗ ଗୁଡ଼ିକୁ ସବୁଆଡେ ଡିଆଁ ଡେଇଁ କରିବାରେ ଦେଖିଥିବେ। ହେଲେ କଣ ଆପଣମାନେ ଜାଣିଛନ୍ତି କି ଏହି ବେଙ୍ଗ ଗୁଡ଼ିକ କେମିତି ଜନ୍ମ ହୁଅନ୍ତି ଆଉ ଆମ ପୃଥିବୀରେ କେତେ ପ୍ରକାରର ବେଙ୍ଗ ଦେଖାଯାଏ? ତେବେ ଚାଲନ୍ତୁ, ଆଜି ଏହି ଭିଡିଓ ମାଧ୍ୟମରେ ବେଙ୍ଗର ଜୀବନ ଚକ୍ରକୁ ବୁଝିବା। କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟାରେ ପ୍ରଥମେ ମହିଳା ବେଙ୍ଗ ଅଣ୍ଡା ଦେଇଥାଏ। ଏଥିମଧ୍ୟରୁ କିଛି ବେଙ୍ଗ ଗୁଡ଼ିକ ତାଙ୍କ ଅଣ୍ଡା ଗୁଡ଼ିକୁ ନଦୀ କିମ୍ବା ପୋଖରୀ ପାଖରେ ଥିବା ପତ୍ର ଗୁଡ଼ିକରେ ଦେଇଥାନ୍ତି। ଅନ୍ୟପଟେ ଆଉ କିଛି ବେଙ୍ଗ ସିଧାସଳଖ ପାଣି ଭିତରେ ତାଙ୍କ ଅଣ୍ଡାକୁ ଦେଇଥାନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁ ବେଙ୍ଗମାନେ ନିଜ ଅଣ୍ଡାକୁ ପାଣିରେ ପକାନ୍ତି, ସେମାନେ ସେଠାରୁ ସିଧାସଳଖ ଚାଲିଯାଆନ୍ତି। କିନ୍ତୁ ଯେଉଁ ବେଙ୍ଗମାନେ ପତ୍ର ଉପରେ ଅଣ୍ଡା ଦିଅନ୍ତି, ସେହି କ୍ଷେତ୍ରରେ ସେଠାରୁ କେବଳ ମହିଳା ବେଙ୍ଗ ଚାଲିଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ସେହି ଅଣ୍ଡା ଗୁଡ଼ିକରୁ ଛୁଆ ଗୁଡ଼ିକ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ପୁରୁଷ ବେଙ୍ଗ ସେଠାରେ ରହି ତାଙ୍କର ରକ୍ଷା କରିଥାଏ। କିନ୍ତୁ ବହୁତ ସମୟରେ ତୀବ୍ର ପବନ ଆଉ ବର୍ଷା କାରଣରୁ ଅଧିକାଂଶ ଅଣ୍ଡା ନଷ୍ଟ ହୋଇଯାଏ। ଆଉ ସେଥିମଧ୍ୟରୁ ଯେଉଁ ଅଣ୍ଡା ଗୁଡ଼ିକ ସୁରକ୍ଷିତ ଥାଏ, ସେହି ଅଣ୍ଡାରୁ ଶିଶୁ ବିକଶିତ ହେବା ଆରମ୍ଭ କରେ। ଏବେ ଦିନକୁ ଦିନ ଅଣ୍ଡା ଭିତରେ ହଲଚଲ ଦେଖାଯାଏ। ଆଉ ପରେ ପ୍ରାୟ 10ରୁ 12 ଦିନ ଭିତରେ ଏହି ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ବିକଶିତ ହୋଇ ସେଥିରୁ ଛୁଆ ଗୁଡ଼ିକ ବାହାରି ଯାଆନ୍ତି ଆଉ ସିଧାସଳଖ ଯାଇ ପାଣି ଭିତରେ ପହଞ୍ଚି ଯାଆନ୍ତି। ଅନ୍ୟପଟେ ଯେଉଁ ଅଣ୍ଡା ପାଣି ଭିତରେ ଥାଏ, ସେଥିରୁ ମଧ୍ୟ ବେଙ୍ଗର ଛୁଆ ଗୁଡ଼ିକ ବାହାରିଯାଏ। ତେବେ ଜନ୍ମ ସମୟରେ ସେହି ବେଙ୍ଗ ଛୁଆ ଗୁଡ଼ିକ ପଛରେ ମାଛ ଭଳି ଲାଞ୍ଜ ରହିଥାଏ, ଯାହାକି ଆମକୁ ପୁରା ମାଛ ଭଳି ଦେଖାଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଏମାନଙ୍କୁ 7 ଦିନ ହୋଇଯାଏ, ସେମାନଙ୍କ ଆକାର 15 ଏମ୍ ପର୍ଯ୍ୟନ୍ତ ବଢିଯାଏ ଆଉ ସେମାନେ ଧୀରେ ଧୀରେ ବିକଶିତ ହୁଅନ୍ତି। ସେହି ସମୟରେ ସେମାନେ ଖାଇବା ରୂପରେ ନିଜ ଅଣ୍ଡାରେ ଥିବା ଧଳା ଅଂଶକୁ ଖାଆନ୍ତି। ଆଉ ଯେତେବେଳେ ସେହି ଅଣ୍ଡାର ପତଳା ଅଂଶ ସରିଯାଏ, ସେମାନେ ଗଛର କଅଁଳିଆ ପତ୍ର ଗୁଡ଼ିକୁ ଖାଇଥାନ୍ତି। ତେବେ ଏହି ପ୍ରକ୍ରିୟା 15 ଦିନ ପର୍ଯ୍ୟନ୍ତ ହେବା ପରେ ଏମାନଙ୍କ ଆକାର 30 ଏମ୍ ପର୍ଯ୍ୟନ୍ତ ବଢିଥାଏ। ଏବେ ଏମାନଙ୍କ ପାଦ ବାହାରିବ। ପ୍ରଥମେ ଏମାନଙ୍କର ପଛ ପାଦ ବାହାରି ବିକଶିତ ହୁଏ। ପରେ 4ରୁ 5 ଦିନ ପରେ ଆଗ ପାଦ ଗୁଡ଼ିକ ମଧ୍ୟ ବାହାରି ବିକଶିତ ହୁଏ। ଏବେ ବେଙ୍ଗର ଶରୀର ଗଠନ ହୋଇଗଲା। ତେଣୁ ଏମାନେ ପାଣି ଭିତରେ ରହି ଧୀରେ ଧୀରେ ବଡ ହୋଇ ବେଙ୍ଗର ଆକାର ନିଅନ୍ତି। ତେବେ ଯେତିକି ଯେତିକି ସେମାନେ ବଡ ହୁଅନ୍ତି, ସେମାନଙ୍କର ଲାଞ୍ଜ ସେତିକି ଛୋଟ ହୋଇଯାଏ। ଆଉ ପୁରା ଗୋଟେ ସପ୍ତାହ ବିତିଯିବା ପରେ ସେହି ଛୁଆ ଗୁଡ଼ିକ ବେଙ୍ଗ ହୋଇ ପାଣିରେ ପହଁରିବାରେ ଲାଗନ୍ତି। ଏଥିସହିତ ସେମାନଙ୍କ ଜୀବନ ଚକ୍ର ମଧ୍ୟ ଶେଷ ହୋଇଯାଏ। ଏବେ ସେହି ବେଙ୍ଗ ଗୁଡ଼ିକ ଡେଇଁ ଡେଇଁ ନିଜ ଜୀବନ ଯାତ୍ରାକୁ ଆରମ୍ଭ କରନ୍ତି, ଯେଉଁଠି ସେମାନେ ଛୋଟ ଛୋଟ କୀଟ ଆଉ ଗଛର ପତ୍ରକୁ ଖାଇ ନିଜର ବଂଶ ବିସ୍ତାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମ ପୃଥିବୀ ପୃଷ୍ଠରେ ପ୍ରାୟ 7600 ପ୍ରଜାତିର ବେଙ୍ଗ ରହିଛନ୍ତି। ଆଉ ଆଜିକାଲି ବିଦେଶମାନଙ୍କ ମଧ୍ୟରେ ବେଙ୍ଗ ଗୁଡ଼ିକ ଖାଦ୍ୟ ଭାବରେ ମଧ୍ୟ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବେଙ୍ଗର ଜୀବନ ଚକ୍ର। ଶେଷରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ କୋଉଠୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ। ରହୁଛି, ନମସ୍କାର।